ଅଲ୍ ଇଣ୍ଡିଆ ସର୍ଭିସ୍ ରୁଲ୍କୁ ମାନୁନାହାନ୍ତି ଆଇଏଏସ୍ ଅଧିକାରୀ। କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର। 5G ସଚିବଙ୍କ ନାଁରେ କେନ୍ଦ୍ର କାର୍ମିକ ଓ ପ୍ରଶିକ୍ଷଣ ବିଭାଗରେ ହୋଇଥିଲା ଅଭିଯୋଗ। ବିଜେପି ରାଜ୍ୟ ସଭାପତି ଓ ଭୁବନେଶ୍ୱର ସାଂସଦ କରିଥିଲେ ଅଭିଯୋଗ। ନବୀନଙ୍କ ଗୁଗୁଲିକୁ ବିରୋଧୀଙ୍କ ଛକା। ଜିଲ୍ଲା ବୁଲିବା ଲାଗି ନବୀନ ନିର୍ଦ୍ଦେଶ ଦେଇଥିବା ଅଡିଓ ବାର୍ତ୍ତା 5G ସଚିବ ଭିକେ ପାଣ୍ଡିଆନ ବରଗଡ଼ରେ ଶୁଣାଇବା ପରେ ଏପଟେ ଆସିଛି କେନ୍ଦ୍ରରୁ ନୋଟିସ। ଆଇଏଏସ୍ ଭିକେ ପାଣ୍ଡିଆନ ଜିଲ୍ଲା ବୁଲିବା ସହ ସଭା ସମିତି କରିବା, ଦଳୀୟ କାର୍ଯ୍ୟକ୍ରମରେ ସମ୍ପୃକ୍ତି, ପ୍ରକଳ୍ପ ଘୋଷଣା କରିବା, ପୋଲିସ ବିଭାଗକୁ ବ୍ୟକ୍ତିଗତ ଭାବେ ବ୍ୟବହାର କରିବା, ଅଲ୍ ଇଣ୍ଡିଆ ସର୍ଭିସ୍ ରୁଲ୍ର ଉଲ୍ଲଂଘନ, ଅର୍ଡର ଅଫ୍ ପ୍ରେସିଡେନ୍ସିର ଉଲ୍ଲଂଘନ, ମନ୍ତ୍ରୀ ସାଂସଦ ବିଧାୟକଙ୍କୁ ଅବମାନନା, ବ୍ୟକ୍ତିଗତ ପ୍ରଚାରରେ ଲିପ୍ତ ଥିବା ଅଭିଯୋଗ ଆଣିଥିଲେ ବିଜେପି ରାଜ୍ୟ ସଭାପତି ଓ ଭୁବନେଶ୍ୱର ସାଂସଦ। ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲା କେନ୍ଦ୍ର କାର୍ମିକ ଓ ପ୍ରଶିକ୍ଷଣ ବିଭାଗ। ଓଡ଼ିଶା କ୍ୟାଡର ଜଣେ ଆଇଏଏସ୍ଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ହୋଇଛି। ଚିଫ୍ ମିନିଷ୍ଟର ହଁ କଲେ ଯାଇକି ହବ, ତାପରେ ଇନକ୍ୱାରୀ ଚିଫ୍ ମିନିଷ୍ଟର ନ କଲେ ନା ତ କରିବେନି, ଯେହେତୁ ପଦା ଭାଇଟ ପଡ଼ିବ, ତାପରେ ବସିଯିବେ, କିଛି କରିବେନି। ଯଦି ଇଏ କହିବେ ମୁଛ ହବନି। ସେପଟେ ଜଣେ ନିର୍ଦ୍ଦିଷ୍ଟ ପ୍ରଶାସନିକ ଅଧିକାରୀ ଦ୍ୱାରା ରାଜ୍ୟର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ହତ୍ୟା କରାଯାଉଥିବା କହି ସରକାର ଉପରେ ବର୍ଷିଛନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉକ୍ତ ଅଧିକାରୀଙ୍କୁ ନୀଳବର୍ଣ୍ଣ ଶୃଗାଳର ଆଖ୍ୟା ଦେବା ସହ ରାଜ୍ୟରେ ଠିକା ସରକାର ଚାଲିଥିବାର ଅଭିଯୋଗ ଆଣିଛନ୍ତି। ସେହିପରି ରାଜ୍ୟ ସଭାପତି ବି କହିଛନ୍ତି ରାଜ୍ୟରେ ଏପରି ଫ୍ରାଞ୍ଚାଇଜ୍ ସରକାର ଚାଲିପାରିବ ନାହିଁ। ସାଂସଦ ସୁରେଶ ପୂଜାରୀ ବି ସରକାରୀ ଅଧିକାରୀଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ ଥିବା ଅଭିଯୋଗ କରିଛନ୍ତି। ଏଇଠି ଲୋକ ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସ କରିକି ଭୋଟ ଦେଲେ, ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳ ଅଛି, ବିଧାୟକ ବନ୍ଧୁମାନେ ଅଛନ୍ତି, ସାଂସଦ ମାନେ ଅଛନ୍ତି, ତାଙ୍କର ଦେଖା ନାହିଁ। ଏଠି ତ ଦାୟିତ୍ୱ କାହା ହାତରେ ଅଛି ଜଣା ନାହିଁ, ଶାସନ କିଏ ଚଲାଉଛି, ଏହାକୁ ଆଉଟସୋର୍ସ କରି ଦିଆଯାଇଛି, ଠିକାରେ ଦେଇ ଦିଆଯାଇଛି। 4.5 କୋଟି ଓଡ଼ିଶାର ଲୋକ ନବୀନ ବାବୁଙ୍କୁ ଭୋଟ ଦେଇଛନ୍ତି। ନବୀନ ବାବୁଙ୍କୁ କାହାକୁ ଫ୍ରାଞ୍ଚାଇଜ୍ ଦେଇପାରିବେନି, କାହାକୁ ଲିଜ୍ ଟେଣ୍ଡର ଦେଇପାରିବେନି, ଯେ ମୋ ପ୍ରାଇଭେଟ ସେକ୍ରେଟାରୀକୁ ମୁଁ ଲିଜ୍ ଦେଲି, ଟେଣ୍ଡର ଦେଲି। ଆଜି ଜଣେ ସଚିବ ସ୍ତରୀୟ ଅଧିକାରୀ ଓଡ଼ିଶା ସରକାରଙ୍କର ଆସିକରି ଗଣତନ୍ତ୍ରକୁ ତଳିତଳାନ୍ତ କରିବେ। ଥରେ ଥରେ ମନେ ହେଉଛି ନବୀନ ପଟ୍ଟନାୟକ ପ୍ରସ୍ତୁତ ମାନସିକ ସ୍ତରରେ ଗୃହବନ୍ଦୀ ଭଳିଆ ଲାଗୁଛି। ଅନ୍ୟପଟେ କଂଗ୍ରେସ ବି ସମାନ ଢଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛି। ଓଡ଼ିଆ ବାର୍ତ୍ତା ମୁଖ୍ୟମନ୍ତ୍ରୀଙ୍କର ତ ବୋଲି ପ୍ରଶ୍ନ ଉଠାଯାଇଛି। ପିସିସି ସଭାପତି କହିଛନ୍ତି ଜିଲ୍ଲା ବୁଲିବା ଲାଗି ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବିଜ୍ଞପ୍ତିର ଶ୍ୱେତପତ୍ର ଜାରି କରାଯାଉ। ସେହିପରି ପୂର୍ବତନ ପିସିସି ସଭାପତି କହିଛନ୍ତି ଅଡିଓ ପ୍ରମାଣିତ କରୁଛି ମୁଖ୍ୟମନ୍ତ୍ରୀ କୁଆଡ଼େ ଯିବା ସ୍ଥିତିରେ ନାହାନ୍ତି। ମୁଖ୍ୟ ଶାସନ ସଚିବଙ୍କ ସମେତ ଅନେକ ସଚିବ ଥିବା ସତ୍ତ୍ୱେ ଜଣେ କାହିଁକି ବୋଲି ଉଠାଇଛନ୍ତି ପ୍ରଶ୍ନ। ବିଜୟ ପଟ୍ଟନାୟକ ବି ବିଜେଡି ବ୍ୟାନରରେ ପାଣ୍ଡିଆନଙ୍କ ଫଟୋକୁ ଭିତ୍ତି କରି କେନ୍ଦ୍ରକୁ ଚିଠି ଲେଖିଛନ୍ତି। ସେଇଟା ଚିଫ୍ ମିନିଷ୍ଟରଙ୍କର ଭଏସ୍ ନା ଆଉ କାହାର ଭଏସ୍? ଆମେ ତ ଶ୍ୱେତପତ୍ର ଦେଖାନ୍ତୁ, ମାନେ ଲେଖା ଦିଅନ୍ତୁ ବୋଲି କହିଲୁ। ମୁଖ୍ୟମନ୍ତ୍ରୀ ଯେଉଁଟା ଦେଇଛନ୍ତି ସେ ଚିଠିଟା ଦେଖାନ୍ତୁ, ଅଡିଓରେ କହିଲେ, ଏଇଟା କ'ଣ ପର୍ସନାଲ୍ କଥା କି? ଏଇଟା ତ ସିଷ୍ଟମ୍ କଥା। ମୁଖ୍ୟମନ୍ତ୍ରୀ ଆଉ କେଉଁଠିକି ଯିବା ପରିସ୍ଥିତିରେ ନାହାନ୍ତି। ତାଙ୍କ ତରଫରୁ 5G ସଚିବ ବୁଲି ବୁଲି ଜିଲ୍ଲା ଗସ୍ତ କରିକି ସେ ପ୍ରଚାର ପ୍ରସାର କରୁଛନ୍ତି ଯେ ସିଏ ହେଉଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାରକ ଏବଂ ସିଏ ଦାୟିତ୍ୱ ନେବେ। ତାଙ୍କର ଗୋଟିଏ ପୋଷ୍ଟର ଲଗା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ, ଏବଂ ସେଇ ପୋଷ୍ଟରରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ମଧ୍ୟ ରହିଛି। ଦଳୀୟ କାର୍ଯ୍ୟକ୍ରମରେ ଜଣେ ସର୍ଭିଂ ଆଇଏଏସ୍ ଅଫିସର ନିଜକୁ କିଭଳି ଭାବରେ ସଂଶ୍ଲିଷ୍ଟ କଲେ ସେଇଟା ତାଙ୍କୁ ପ୍ରଶ୍ନ କରିବାର ସମୟ ଆସିଛି। ଜବାବରେ ବିଜେଡି କହିଛି ସତ କଥାକୁ ବିରୋଧୀ ମିଛରେ ଖଳପା ପିନ୍ଧାଇ ଲୋକଙ୍କ ମନରେ ଭ୍ରମ ସୃଷ୍ଟି କରୁଛନ୍ତି। ଭଙ୍ଗୁଆଳି କାମ କରିବା ପାଇଁ ସେମାନେ ବିରୋଧୀ ଦଳରେ ବସିଛନ୍ତି। କେମିତି ମିଛ ଗୁଡ଼େ କହିବେ, କେମିତି ମିଛ କହିକି ଲୋକଙ୍କୁ ଭୁଆଁ ବୁଲେଇବେ, କେମିତି ଚକ୍ରାନ୍ତ କରି ଲୋକଙ୍କ ମନରେ ଗୋଟେ ବାୟସ୍ ସୃଷ୍ଟି କରିବେ, ସେଇଟା ହିଁ କେବଳ ତାଙ୍କର ଏକମାତ୍ର ଲକ୍ଷ୍ୟ ରହିଛି। ପ୍ରଶ୍ନ କେନ୍ଦ୍ରର କଡ଼ା ଆକ୍ସନ ପରେ କି ପଦକ୍ଷେପ ନେବେ ସରକାର? କେନ୍ଦ୍ର ସରକାରଙ୍କ ଚିଠିର କଡ଼ା ଉତ୍ତର ଦେବେ କି ମୁଖ୍ୟ ଶାସନ ସଚିବ? 5G ସଚିବଙ୍କ କାମରେ ଲାଗିବ କି କିଛିଟା ବ୍ରେକ୍, ନା ଚାକିରି ଛାଡ଼ି ରାଜନୈତିକ ମୈଦାନରେ ଏଣ୍ଟ୍ରି ମାରିବେ ଆଇଏଏସ୍ ଅଧିକାରୀ? ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ସହ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି, ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟ ଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।